ମତକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସ୍ମୃତିଲଗ୍ନ। ମତରେ ଆଜିର ପ୍ରସଙ୍ଗ ହେଉଛି ସରକାରୀ ଆଇବିରେ ସଂକ୍ରମିତ ବିଧାୟକ, ଆମେ କହୁଛୁ ରଘୁନାଥପଲ୍ଲୀ ବିଧାୟକ ସୁବ୍ରତ ରାଇଙ୍କ କଥା। ସେ ପଜିଟିଭ ଚିହ୍ନଟ ହୋଇଛନ୍ତି, କରୋନା ପଜିଟିଭ ଚିହ୍ନଟ ହେବା ପରେ ଜ୍ଞାନ ମଧ୍ୟ ବାଣ୍ଟିଛନ୍ତି, ଲୋକମାନଙ୍କୁ ସଚେତନ ରହିବା ପାଇଁ କହିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ସୁବ୍ରତ ରାଇ ସରକାରୀ ଆଇବିରେ ରହିଲେ କେମିତି? ଜଣେ ବିଧାୟକ ଯିଏ ସଂକ୍ରମିତ ହୋଇଛନ୍ତି ସରକାରୀ ଆଇବିରେ କେମିତି ରହିଲେ? କାରଣ ଇଏ କରୋନା ଗାଇଡ୍ଲାଇନ୍ ଉଲ୍ଲଂଘନ ନୁହଁ କି? ଯଦି ସରକାରୀ ଆଇବିରେ ରହିଲେ ତାହା କୋଭିଡ୍ ହସ୍ପିଟାଲ ନା ଘୋଷଣା କରାଯାଇଛି, ନା କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ରାତି ପାଇଲେ ସରକାରୀ ଅଧିକାରୀ କୁହନ୍ତୁ, ସାଧାରଣ ଲୋକ କୁହନ୍ତୁ, ଆଇବିକୁ ଯାଞ୍ଚ କରନ୍ତି। ଏଭଳି ଏକ କ୍ଷେତ୍ରରେ ପିଡବ୍ଲ୍ୟୁଡି ଅଧିକାରୀ ଯିଏ ରହିଛନ୍ତି ତାଙ୍କର ମଧ୍ୟ କହିବା କଥା ଯେ ସୁବ୍ରତ ରାଇ ସଂକ୍ରମିତ ବୋଲି ସେ ଘୋଷଣା କରିନାହାନ୍ତି। ଏଭଳି ଏକ କ୍ଷେତ୍ରରେ କିଭଳି ପରିସ୍ଥିତିରେ ସେ ଆଇବିରେ ରହିଲେ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ସିଧାସଳଖ ଗ୍ରାଉଣ୍ଡକୁ ଯିବା ଆମ ରିପୋର୍ଟର ଅମୀୟ ଯୋଡି ହୋଇଛନ୍ତି। ଅମୀୟ, ବର୍ତ୍ତମାନ ଏ ଖବର ସାମ୍ନାକୁ ଆସିବା ପରେ ସାଧାରଣରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି? ଏଠି ପ୍ରଶ୍ନ ଉଠୁଛି ଯେ ନିୟମ କ'ଣ କେବଳ ସାଧାରଣ ଲୋକଙ୍କ ପାଇଁ? ଆମେ ଚେଷ୍ଟା କରୁଛୁ ଆମ ପ୍ରତିନିଧିଙ୍କ ସହିତ ଯୋଡ଼ି ହେବା ପାଇଁ। ବର୍ତ୍ତମାନ ମିଳୁଥିବା ସୂଚନା ଆଧାରରେ ଶାସକ ଦଳର ବିଧାୟକ ନିୟମରୁ ଉର୍ଦ୍ଧ୍ୱ କି ବୋଲି ସାଧାରଣ ଲୋକ ପ୍ରଶ୍ନ ଉଠାଇଛନ୍ତି। କାରଣ ରଘୁନାଥପଲ୍ଲୀର ବିଜେଡି ବିଧାୟକ ସୁବ୍ରତ ରାଇ କ୍ଷମତାର ଅପବ୍ୟବହାର କରିନାହାନ୍ତି କି? କୋଭିଡ୍ ପଜିଟିଭ୍ ପରେ ନିଜ କ୍ଷମତା ବଳରେ ନିୟମ ଉଲ୍ଲଂଘନ କରୁଛନ୍ତି, ପିଡବ୍ଲ୍ୟୁଡିର ଆଇବିରେ ରହୁଛନ୍ତି, ନା ଆଇବିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ନା କୋଭିଡ୍ କେୟାର ସେଣ୍ଟର। ପ୍ରତ୍ୟେକ ଦିନ ଆଇବିକୁ ଆସୁଛନ୍ତି ଅନେକ ସରକାରୀ ଅଧିକାରୀ, ତାଙ୍କଠାରୁ ସାଧାରଣ ଲୋକ ମଧ୍ୟ ଆସୁଛନ୍ତି ଅନେକ କାମରେ। କିନ୍ତୁ କେଉଁ ପରିସ୍ଥିତିରେ ଆଇବିରେ 5-6 ଦିନ ଧରି ରହୁଛନ୍ତି ପଜିଟିଭ ହୋଇଥିବା ବା ସଂକ୍ରମିତ ହୋଇଥିବା ବିଧାୟକ ଜଣକ ସରକାରୀ ଆଇବିରେ କିଭଳି ଭାବରେ ସେ ରହୁଛନ୍ତି ତାକୁ ନେଇ ପ୍ରଶ୍ନ ଉଠୁଛି। ଅମୀୟ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଅମୀୟ, ସାଧାରଣରେ ଏ ଘଟଣାକୁ ନେଇ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ନିଶ୍ଚିତ ଭାବେ ସ୍ମୃତିଲଗ୍ନ, ଆମେ ଯଦି କହିବା ଯେଉଁ ନିୟମ, ଯେମିତି ଓଡ଼ିଆରେ ଯେଉଁ ଆମର ଲୋକ କଥା ଅଛି, ମାଙ୍କଡ଼ ପୁଅ ଯଦି ବିରାଡ଼ି ମାରେ ଦୋଷ ନାହିଁ, ସେମିତି ଯଦି ଶାସକ ଦଳର ବିଧାୟକମାନେ କୌଣସି ବି ନିୟମ ବହିର୍ଭୂତ କାମ କରନ୍ତି ତାଙ୍କ ପାଇଁ କୌଣସି ନିୟମ ଲାଗୁ ହୋଇନି। ଏକଥା ଆମେ ଏଥିପାଇଁ କହୁଛୁ ଯେ ଯେଉଁ ରଘୁନାଥପଲ୍ଲୀ ବିଧାୟକ ଅଛନ୍ତି ସୁବ୍ରତ ରାଇ, ସେ ନିଜେ କରୋନା ସଚେତନତାର ବାର୍ତ୍ତା ସୋସିଆଲ ମିଡ଼ିଆରେ ବାଣ୍ଟୁଛନ୍ତି, ଗଣମାଧ୍ୟମରେ ଅନ୍ୟକୁ ସଚେତନ ରହିବା ପାଇଁ ଆଉ ନିୟମ ମାନିବା ପାଇଁ ଦାବି କରୁଛନ୍ତି, ଆଉ ନିଜେ ଯେତେବେଳେ ବିଧାୟକ ଏବେ ସେହି ନିୟମକୁ ଖିଲାପ କରିଥିବାର ଚିତ୍ର ସ୍ପଷ୍ଟ ହୋଇଛି ଆଉ ସାମ୍ନାକୁ ଆସିଛି। ପ୍ରାୟ 13 ତାରିଖ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ଆଉ ନିଜେ 2-3 ଦିନ ପୂର୍ବରୁ ସେ ସୋସିଆଲ ମିଡ଼ିଆରେ ଛାଡ଼ିଥିବା ଏକ ଭିଡ଼ିଓରେ ନିଜେ ମଧ୍ୟ କନଫେସ୍ କରିଛନ୍ତି ମୁଁ କୋଭିଡ୍ ପଜିଟିଭ୍ ବୋଲି, ଆଉ ପିଡବ୍ଲ୍ୟୁଡି ଆଇବିରେ ସୁଟ୍ ନମ୍ବର 1ରେ ଆଉ ସେ ନିଜେ ରହୁଛନ୍ତି, ଯେଉଁଟାକି ନିୟମ ବହିର୍ଭୂତ। କାରଣ ଆମେ ଯେତେବେଳେ ପିଡବ୍ଲ୍ୟୁଡି ଅଧିକାରୀଙ୍କ ପ୍ରତିକ୍ରିୟା ନେଇଥିଲୁ, ସେ କହିଥିଲେ ଆମକୁ କୌଣସି ସ୍ପଷ୍ଟ କରିନାହାନ୍ତି ସେ କୋଭିଡ୍ ପଜିଟିଭ୍ ବୋଲି, ଆଉ ପିଡବ୍ଲ୍ୟୁଡି ସୁଟ୍ ନମ୍ବର 1ରେ ପ୍ରାୟ 4-5 ଦିନ ହେବ ସେ ରହୁଛନ୍ତି। ତେବେ ଏଇ କଥା ଯେତେବେଳେ ସାମ୍ନାକୁ ଆସିଥିଲା, ତେବେ ନିଶ୍ଚିତ ଭାବେ ଲୋକମାନଙ୍କ ମନରେ ଏକ ପ୍ରକାର ଆଶଙ୍କା ଆଉ ଯେଉଁ ବିଭିନ୍ନ ପ୍ରଶ୍ନ ଉଠିଥିଲା, କାହିଁକିନା ବିଧାୟକଙ୍କ ପାଇଁ କ'ଣ ଅଲଗା ନିୟମ? ଆମେ ବି ସେଇ ଗ୍ରାଉଣ୍ଡରେ ଅଛୁ, ଆପଣ ଦେଖିପାରୁଥିବେ ଇଏ ହେଉଛି ସେଇ ଆଇବି। ସେଠାରେ ରହୁଛନ୍ତି, ତାପରେ ତାଙ୍କୁ ଅନୁମତି କାହିଁକି ମିଳିଲା ରହିବା ପାଇଁ? ପିଡବ୍ଲ୍ୟୁଡି ଅଧିକାରୀ ଏ ବାବଦରେ କିଛି ତଥ୍ୟ ରଖିଛନ୍ତି ଆପଣଙ୍କ ସାମ୍ନାରେ? ନିଶ୍ଚିତ ଭାବେ ସ୍ମୃତି ଲଗ୍ନ, ପିଡବ୍ଲ୍ୟୁଡି ଅଧିକାରୀଙ୍କ ସହିତ ଆମେ ଏ ବିଷୟରେ ଆଲୋଚନା କରିଥିଲୁ, ଆଉ ତାକୁ ମଧ୍ୟ ସମାନ ପ୍ରଶ୍ନ କରିଥିଲୁ କେଉଁ ଆଧାରରେ ସେ ପିଡବ୍ଲ୍ୟୁଡି ଡାକବଙ୍ଗଳାରେ ରହି ଆସୁଛନ୍ତି, ଆଉ କେମିତି ଜଣେ ପଜିଟିଭ୍ ଚିହ୍ନଟ ପରେ ତାଙ୍କୁ ଡାକବଙ୍ଗଳା ଦିଆଗଲା। ତେବେ ପିଡବ୍ଲ୍ୟୁଡି ଅଧିକାରୀଙ୍କ କହିବା କଥା ଆମକୁ ସେ ସୂଚନା ଦେଇନଥିଲେ ପଜିଟିଭ୍ ବୋଲି, ଆଉ ବିଧାୟକ ତାଙ୍କ ନିଜ ନାଁରେ ଏଇ ରୁମ୍ ବୁକ୍ କରିଛନ୍ତି ଆଉ ସେ ନିଜେ ରହିବା ପାଇଁ ଆମକୁ ନିବେଦନ କରିଥିଲେ। ତେବେ ସେଠି ପ୍ରଶ୍ନ ଆସୁଥିଲା ଯଦି ଏବେ ଯେଉଁ ଏହି ସମୟରେ ଡାକବଙ୍ଗଳାରେ ରହିବା ପାଇଁ ବିଭିନ୍ନ ନିୟମ ଥିଲାବେଳେ, ବିଭିନ୍ନ ଗାଇଡ଼ଲାଇନ୍ସ ଥିଲାବେଳେ, କିଭଳି ଭାବେ ପିଡବ୍ଲ୍ୟୁଡି ଅଧିକାରୀ ମଧ୍ୟ ତାଙ୍କୁ ଏ ବିଷୟ
ବିଷୟରେ ଜାଣିବା ପାଇଁ ଚେଷ୍ଟା କଲେନି, ସେ ପଜିଟିଭ୍ ଅଛନ୍ତି କିମ୍ବା କ'ଣ ପାଇଁ ଏତେ ଦିନ ଧରି ଗୋଟେ ଡାକ ବଙ୍ଗଳାକୁ ବୁକ୍ କରିବା ପାଇଁ ଅନୁମତି ମାଗୁଛନ୍ତି ଆଉ ରହିବା ପାଇଁ ସେ କହୁଛନ୍ତି। ତେବେ ଏହା ମଧ୍ୟ ନିଶ୍ଚିତ ଭାବେ PWD ଅଧିକାରୀଙ୍କ କେଉଁଠି ନା କେଉଁଠି ଅବହେଳାର ସାମ୍ନାକୁ ଆସିଛି, ତାଙ୍କ କାର୍ଯ୍ୟରେ ଖିଲାପ ସାମ୍ନାକୁ ଆସିଛି, ଯାହା ସେ ଜାଣିବା କଥା ତାହା ମଧ୍ୟ ଜାଣିନଥିଲେ। ସ୍ମୃତି ଲଗ୍ନା, ବିଶାଳ ଏକ୍ଜିକ୍ୟୁଟିଭ ବାସଭବନରେ ସେ ରହୁଛନ୍ତି, ମୋତେ କୁହନ୍ତୁ ସାଧାରଣ ଲୋକ ହେଉ ବା ଅନ୍ୟ ସରକାରୀ ଅଧିକାରୀ ସେଠାକୁ କିଏ କିଏ ଯାଞ୍ଚ କରୁଛନ୍ତି ବର୍ତ୍ତମାନ ପରିସ୍ଥିତିରେ, କାରଣ ରହୁଥିବା ବିଧାୟକ ସଂକ୍ରମିତ ଏକଥା ତ ସମସ୍ତେ ଅଜ୍ଞ ରହିଥିଲେ। ନିଶ୍ଚିତ ଭାବେ ସ୍ମୃତି ଲଗ୍ନା, ସବୁଠୁ ବଡ଼ ପ୍ରଶ୍ନ ହେଉଛି ଜଣେ ବିଧାୟକ ଯେଉଁ ରହୁଛନ୍ତି PWD ଡାକବଙ୍ଗଳାରେ, ସେଠିକୁ ଅନ୍ୟମାନେ ଯିବା ଆସିବା କରୁଛନ୍ତି କି ନାହିଁ, ଆଉ ସେ କେତେ ସୁରକ୍ଷିତ। ତେବେ ଆମେ ଯଦି କହିବା ସମ୍ପୂର୍ଣ୍ଣ ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ସ୍ପଷ୍ଟ କରେଇବି, ଇଏ ହେଉଛି ସେଇ ଡାକବଙ୍ଗଳା ଯେଉଁ ଡାକବଙ୍ଗଳାରେ ସେ ରହୁଛନ୍ତି ସୁଟ୍ ନମ୍ବର 1। ଆଉ ଏଇ ଡାକବଙ୍ଗଳାଟି ସର୍ବସାଧାରଣ ପାଇଁ ସବୁବେଳେ ଖୋଲା ରହିଛି, କାରଣ କେବଳ ଅଧିକାରୀ ନୁହେଁ, କେବଳ ବିଧାୟକ ନୁହନ୍ତି, ଯେଉଁ PWD ନୂତନ ଭାବେ ଯେଉଁ ଯୋଗ ଦେଇଛନ୍ତି ଅଧିକାରୀ, ଯେଉଁ ପୂର୍ତ୍ତ ବିଭାଗର ଅଧିକାରୀ ରାଉରକେଲାରେ ଯୋଗ ଦେଇଛନ୍ତି, ସେ ମଧ୍ୟ ଏଇ ଡାକବଙ୍ଗଳାରେ ନିଜେ ରହୁଛନ୍ତି, କାରଣ ଏପର୍ଯ୍ୟନ୍ତ ତାଙ୍କୁ କ୍ୱାର୍ଟର ଆଲଟମେଣ୍ଟ ହୋଇପାରିନି, ଯାହା ଆମେ ସୂଚନା ନେଉଥିଲୁ। ତେବେ ଅନ୍ୟାନ୍ୟ ସରକାରୀ ଅଧିକାରୀଠୁ ନେଇ ଯେଉଁ କେୟାର ଟେକରମାନେ ରହୁଛନ୍ତି ଡାକବଙ୍ଗଳାରେ, ଯେଉଁ କେୟାର ଟେକର ମଧ୍ୟ ରହିଛନ୍ତି, ତାଙ୍କ କେୟାର ଟେକରଙ୍କ ଫ୍ୟାମିଲି ମଧ୍ୟ ଏଇ ଡାକବଙ୍ଗଳାରେ ରହୁଛି, ଆଉ ଅନ୍ୟମାନେ ମଧ୍ୟ ଏଇ ଡାକବଙ୍ଗଳାକୁ ଯିବା ଆସିବା କରୁଛନ୍ତି। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଲା ଯେଉଁମାନେ ଯିବା ଆସିବା କରୁଛନ୍ତି ସେମାନେ କେତେ ସୁରକ୍ଷିତ, ଆଉ PWD ଅଧିକାରୀ ଯିଏ ନିଜେ ଏଇ ଡାକବଙ୍ଗଳାରେ ରହୁଛନ୍ତି ସେ ବି ମଧ୍ୟ କେତେ ସୁରକ୍ଷିତ। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି PWD ଅଧିକାରୀ ନିଜ ପାଖରେ ରହୁଥିଲା ବେଳେ ସେ କିଭଳି ଭାବେ ଜାଣିପାରୁନାହାନ୍ତି ବିଧାୟକ କୋଭିଡ୍ ପଜିଟିଭ୍ ଅଛନ୍ତି, ଆଉ କିଭଳି ଭାବେ ଅନୁମତି ଦେଇଛନ୍ତି ସେ ରହିବା ପାଇଁ, ନା ଚାପରେ ବଶବର୍ତ୍ତୀ ହୋଇ ସେ ତାଙ୍କୁ ରହିବା ପାଇଁ ବାଧ୍ୟ ହୋଇ ଅନୁମତି ଦେଇଛନ୍ତି, ତାହା ମଧ୍ୟ ଏକ ପ୍ରଶ୍ନବାଚୀ। ସ୍ମୃତି ଲଗ୍ନା, ବିଶାଳ ଏକ୍ଜିକ୍ୟୁଟିଭ ବାସଭବନ ଆର୍ଏସ୍ପି ତରଫରୁ ତାଙ୍କୁ ଦିଆଯାଇଛି, କିନ୍ତୁ ସେଠାରେ ସେ ଚାହିଁଥିଲେ ତ ଆଇସୋଲେସନରେ ରହିପାରିଥାନ୍ତେ, ଡାକ ବଙ୍ଗଳାରେ ରହିବାର ବା ଆଇବିରେ ରହିବାର ଆବଶ୍ୟକତା କ'ଣ? ନିଶ୍ଚିତ ଭାବେ ସ୍ମୃତି ଲଗ୍ନା, ତାଙ୍କୁ RSP ତରଫରୁ ଏକ ବିଶାଳ ଏକ୍ଜିକ୍ୟୁଟିଭ୍ ରୁମ୍, ଯେଉଁଟାକି କେବଳ ଗୋଟେ ମନ୍ତ୍ରୀ ରହିବା ପାଇଁ ଯେତେ ବଡ଼ ରୁମ୍ ଦରକାର, କିମ୍ବା ଜଣେ ବିଧାୟକ ରହିବା ପାଇଁ ଯାହା ତାଙ୍କୁ ସେଠି ପ୍ରୋଟୋକଲ୍ ଅନୁସାରେ ଯେତେଟା ରୁମ୍ ଦରକାର କିମ୍ବା ଯେତିକି ସ୍ପେସ୍ ଦରକାର, ତାଠୁ ଅଧିକ ଦିଆହେଇଛି କହିଲେ ଯଥାର୍ଥ ହେବ, କାରଣ ସେ ଏକ ବିଶାଳ ଭବନ, ସେ ଚାହିଁଥିଲେ ସେଠି ନିଜକୁ ଆଇସୋଲେସନରେ ରଖିପାରିଥାନ୍ତେ କିମ୍ବା ସରକାରଙ୍କର ବିଭିନ୍ନ କୋଭିଡ୍ କେୟାର ସେଣ୍ଟର ଅଛି। ବିଧାୟକ କାର୍ଯ୍ୟକାରିଣୀ ସଦସ୍ୟ ଯୋଡ଼ି ହୋଇଛନ୍ତି, ବର୍ତ୍ତମାନ ମୁଁ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ରାୟ, ସ୍ୱାଗତ କରୁଛି ଆପଣଙ୍କ ଅର୍ଗସ୍ ନ୍ୟୁଜ୍କୁ। ଯେଉଁ ଖବର ସାମ୍ନାକୁ ଆସୁଛି ଯେ ସୁବ୍ରତ ରାଇ ଜଣେ ବିଧାୟକ ଲୋକଙ୍କୁ ସଚେତନ କରୁଛନ୍ତି କୋଭିଡ୍ ନିୟମ ମାନିବା ପାଇଁ, କିନ୍ତୁ ସେ ଯେଉଁ କାମ କରିଛନ୍ତି ଏହା ଗାଇଡ୍ଲାଇନ୍ର ଉଲ୍ଲଂଘନ ବୋଲି କୁହାଯିବ ନାହିଁ କି? ହ୍ୟାଲୋ ଶ୍ରୀଯୁକ୍ତ ନିହାର ରାୟ, କୁହନ୍ତୁ, ମୁଁ ଶୁଣିପାରୁଛି ସୁବ୍ରତ ରାଇ ଜଣେ ବିଧାୟକ ହିସାବରେ ଯେଉଁ କାମ କରିଛନ୍ତି ସଂକ୍ରମିତ ହୋଇ ସରକାରୀ ଆଇବିରେ ରହିବା, କେମିତି ଗ୍ରହଣ କରୁଛନ୍ତି ତାକୁ? ସମ୍ପୂର୍ଣ୍ଣ ଭୁଲ, ମିସ୍ୟୁଟିଲାଇଜେସନ ଅଫ ପାୱାର। ବିଜୁ ଜନତା ଦଳର ବିଧାୟକ ମାନେ ଅନେକ ଜାଗାରେ ତାଙ୍କର ପାୱାର ମିସ୍ୟୁଟିଲାଇଜ କରୁଛନ୍ତି, ଏଇଟା ଗୋଟେ ତାର ଜ୍ୱଳନ୍ତ ପ୍ରମାଣ। କୋଭିଡ ସମୟରେ କୋଭିଡ ପାଇଁ ସରକାର ଏକ ଗାଇଡଲାଇନ ଇସ୍ୟୁ କରିଛନ୍ତି, ଏ ସମୟରେ କଦାପି କୌଣସି ବ୍ୟକ୍ତି କୌଣସି ସରକାରୀ ଡାକ ବଙ୍ଗଳାରେ ରହିବା କଥା ନୁହେଁ। ତାଙ୍କୁ RSP ଆଡୁ କ୍ୱାର୍ଟର ଆଲଟମେଣ୍ଟ ହେଇଛି, ତାଙ୍କ ଘର ଅଛି, ସେଠି ସେ ରହିବା କଥା, ନହେଲେ ସେ ହସ୍ପିଟାଲ ଆଡମିଟ ହେବା କଥା। PWD ଆଇବି ଏକ ସରକାରୀ ସ୍ଥାନକୁ ଏକ ପବ୍ଲିକ ପ୍ଲେସ୍ରେ ସେ ସେଠି ରହିକରି ଏ କୋଭିଡର ଗାଇଡଲାଇନ ସେ ନିଶ୍ଚିନ୍ତ ଭାବରେ ଭାଓଲେଟ କରିଛନ୍ତି। ସବୁଠୁ ବଡ କଥା ହଉଛି ଯେ PWD ର ଯିଏ ଅଧିକାରୀ ରହିଛନ୍ତି ସେ କହୁଛନ୍ତି 5-6 ଦିନ ରହିଯିବ ସୁବ୍ରତ ରାଇ ସେଠାରେ ଅଛନ୍ତି, କିନ୍ତୁ ସେ କୋଭିଡ ପଜିଟିଭ ବୋଲି କାହାକୁ କହିନଥିଲେ। ଆମେ ଦେଖିବା ଯଦି ରାତିରୁ ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ସାଧାରଣ ଲୋକ କୁହନ୍ତୁ ସରକାରୀ ଅଧିକାରୀ କୁହନ୍ତୁ ଯେତେବେଳେ ସେ ଜାଗାକୁ ଯାଉଛନ୍ତି ଏବଂ ଜାଣିନାହାନ୍ତି ସୁବ୍ରତ ରାଇ କୋଭିଡ ପଜିଟିଭ ଅଛନ୍ତି, ଏଭଳି ଏକ କ୍ଷେତ୍ରରେ ଏହା ନିୟମର ଉଲ୍ଲଂଘନ ନୁହଁ କି? ଆପଣ ଗୋଟେ ପଟେ ସାଧାରଣ ଲୋକଙ୍କୁ ସଚେତନ କରୁଛନ୍ତି, କିନ୍ତୁ ଇଏ ବିଧାୟକ ହିଁ ଆପଣଙ୍କ ସଚେତନତା? ଆଜ୍ଞା, PWD ଯୋଉ ଅଧିକାରୀ କହୁଛନ୍ତି ସେଟା ଭୁଲ କହୁଛନ୍ତି। 3-4 ଦିନ ତଳେ ଆଜ୍ଞା ପେପର ରେ ବାହାରିଥିଲା 4 ଜଣ ପଜିଟିଭ, ତା ଦେହରେ ମୋ ନାଁ ବି ଲେଖା ହେଇଥିଲା, ସୁବ୍ରତ ରାଇ ନାଁ ଲେଖା ହେଇଥିଲା, ଫଟୋ ସହିତ ଦିଲ୍ଲୀପ ରାଇଙ୍କ ନାଁ, ମୋ ନାଁ, ସୁବ୍ରତ ରାଇ ନାଁ, ଆଉ ଜୟଶ୍ରୀ ନାଁ, 4 ଜଣ ନାଁ ଆଜ୍ଞା ପେପର ରେ ବଡ ଫଟୋ ଦେଖି ବାହାରିଥିଲା, ସମାଜରେ ଫ୍ରଣ୍ଟଲାଇନ୍ ନ୍ୟୁଜ୍ ହେଇଥିଲା। ତାମାନେ ଆପଣ କହୁଛନ୍ତି ସମସ୍ତେ ସବୁ ଜାଣିଛନ୍ତି କିନ୍ତୁ ଆଖି ବୁଝିଛନ୍ତି, କାରଣ ସେ ହେଉଛନ୍ତି ବିଧାୟକ। ଯୋଉ ଏକ୍ଜିକ୍ୟୁଟିଭ ଆଜ୍ଞା ସେ ଡରିକିରି କହୁନାହାନ୍ତି, ଆଉ PWD ଅଫିସର ଗୁଡାକ ସରକାରୀ ବିଜୁ ଜନତା ଦଳର କର୍ମୀ ଭଳିଆ କାମ କରୁଛନ୍ତି ସରକାରୀ ଅଫିସର ଗୁଡାକ, ତେଣୁ ସେ PWD ଏକ୍ଜିକ୍ୟୁଟିଭ ନାଁରେ ପ୍ରଥମେ ଆଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସେ ଜାଣିକିରି ଏଟା କରିଛି ଆଜ୍ଞା, କାହିଁକିନା ପେପରରେ ବାହାରିଛି, ସମାଜରେ ବାହାରିଛି, 3-4 ଦିନ ତଳେ ଆପଣ କହିବେ ମୁଁ ପେପର କଟିଂ ପଠେଇଦେବି ଆପଣଙ୍କ ପାଖକୁ।
ଲୋକମାନେ ପାୱାର ଟାକୁ ମିସୟୁଟିଲାଇଜ କରୁଛନ୍ତି, ଏଇଟା ଏଇଟା ତାର ଜ୍ୱଳନ୍ତ ପ୍ରମାଣ। ଆଚ୍ଛା, ଗୋଟେ ପକ୍ଷରେ ରାଜ୍ୟ ସରକାର କହୁଛନ୍ତି କୋଭିଡ ପରିଚାଳନା କ୍ଷେତ୍ରରେ ଆମେ ବହୁତ ଆଗରେ ଅଛୁ, ପ୍ରତ୍ୟେକ କ୍ଷେତ୍ରରେ କୋଭିଡ ପରିଚାଳନାକୁ ଗୁରୁତ୍ୱ ଦିଆଯାଉଛି, ଅପର ପକ୍ଷରେ ବିଧାୟକ ମାନେ ଏଭଳି ଭାବରେ ସହାୟତା କରୁଛନ୍ତି କୋଭିଡ ପରିଚାଳନା କ୍ଷେତ୍ରରେ। ଆପଣ ଜଣେ ବିଧାୟକ, ଆପଣ ଯେତେବେଳେ ପଜିଟିଭ ବା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଆପଣ ସରକାରୀ ଆଇବିରେ ରହିବା କେତେ ଦୂର ଗ୍ରହଣୀୟ? ଜମା ଗ୍ରହଣୀୟ ନୁହେଁ। ଏରେ କହିଲି ପୁରା ମିସ୍ୟୁଟିଲାଇଜେସନ୍ ପାୱାର, ଏବଂ ଏମାନେ ଏଇଟା ଜାଣିଶୁଣି କରୁଛନ୍ତି। ଦେ ଡୋଣ୍ଟ କେୟାର ଫର ଏନିବଡି। ଏଠି ଯୋଉ ସରକାରୀ କଳବତୀ ଅଛନ୍ତି, ଯୋଉମାନେ ଆଡମିନିଷ୍ଟ୍ରେସନ କହୁଛନ୍ତି, ସେମାନେ ମଧ୍ୟ ତାଙ୍କ ରିଙ୍ଗରେ ଚାଲିଛନ୍ତି, ଯୋଉଥିପାଇଁ ଏମାନେ ଏ ସଂସ୍ଥା କରୁଛନ୍ତି। ନିଶ୍ଚୟ, ଯେତେବେଳେ ସାଧାରଣ ଲୋକଟିଏ ନିୟମ ଉଲ୍ଲଂଘନ କରେ ସେତେବେଳେ ତା ପାଇଁ ଫାଇନ୍ ରହିଛି, ପକେଟରେ ପଇସା ଥାଉ କି ନଥାଉ ଫାଇନ୍ ଦେବାକୁ ପଡ଼ିବ। ଏମିତି ବି ନଜର ରିସେଣ୍ଟଲି ଆସିଥିଲା ଯୋଉଠି ମାଡ଼ ଖାଇବାକୁ ପଡ଼ିଥିଲା, କିନ୍ତୁ ସରକାରୀ ଅଧିକାରୀଙ୍କ ପାଇଁ ବିଧାୟକଙ୍କ ପାଇଁ ନିୟମ ସମ୍ପୂର୍ଣ୍ଣ ଓଲଟା। ରାଜ୍ୟରେ ଲୋକ କାହିଁକି ନିୟମ ମାନିବେ ଯେତେବେଳେ ସରକାରୀ ଅଧିକାରୀ ନିୟମ ମାନିବେ ନାହିଁ କିନ୍ତୁ ସାଧାରଣ ଜନତାଙ୍କୁ ତଣ୍ଡ ଗଣିବାକୁ ପଡ଼ିବ? ଏମିତି ଆଜ୍ଞା, ବିଜୁ ଜନତା ଦଳ ସରକାର 21 ବର୍ଷର ସରକାର ଏମିତିଆ ଚାଲିଛି। ଆଇନ କାନୁନ ବିଜୁ ଜନତା ଦଳ ଲୋକ ପାଇଁ କିଛି ନାହିଁ, ଅନ୍ୟମାନଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ଆଇନ କାନୁନ ଅଛି, ଯାହା ଆଇନ କାନୁନ ଯେତେ କଡାକଡି ଭାବରେ ଲାଗୁ ହବ ଲାଗୁ କରୁଛନ୍ତି, କିନ୍ତୁ ତାଙ୍କ ପାଇଁ କିଛି ଆଇନ ନାହିଁ। ଆଚ୍ଛା, ପିଡବ୍ଲ୍ୟୁଡି ଅଧିକାରୀ ଜଣକ ବିଧାୟକଙ୍କୁ ଭୟରେ ରୁମ୍ ଦେଇଛନ୍ତି କି, ପରବର୍ତ୍ତୀ ମୁହୂର୍ତ୍ତରେ କହୁଛନ୍ତି କି ସେ ପଜିଟିଭ ଏକଥା ଆମେ ଜାଣିନଥିଲୁ ବା ଆମକୁ ସୂଚନା ନଥିଲା? ଆଜ୍ଞା, ଏମିତିଆ ଅନେକ ସରକାରୀ ଯୋଉ ବଙ୍ଗଲ ଗୁଡାକ, ଅନେକ ଏମିତି ଇରିଗେସନ ବଙ୍ଗଲ ଗୁଡାକ, ଏଠି ରାଉରକେଲା ବିଧାୟକ ତାକୁ ସେମିତି କବଜା କରି ରଖିଛନ୍ତି, ସିଏ ଗୋଟେ ସେମିତିଆ ତାକୁ ସେ ପିଡବ୍ଲ୍ୟୁଡି ଭାବନ୍ତି ତାଙ୍କ ଘର, ସେଟାକୁ ସେମାନେ ତାକୁ କବଜା କରି ରଖିଛନ୍ତି। ଏଇଟା ଆଜ୍ଞା ରେଗୁଲାରଲି ଦେ ଆର୍ ମିସ୍ୟୁଟିଲାଇଜିଂ ଡାକ ବଙ୍ଗଳା, ଯେତେ ଡାଙ୍ଗ ବଙ୍ଗଳା ସେମାନେ ତାକୁ ସବୁବେଳେ ମିସ୍ୟୁଟିଲାଇଜ୍ କରୁଛନ୍ତି। ନିଶ୍ଚୟ, ଯୋଉଠି ଯୋଉଠି ଜଣେ ବିଧାୟକ ଦାୟିତ୍ୱ ସମ୍ପନ୍ନ ହବା କଥା, ଅନ୍ୟମାନଙ୍କୁ ସଚେତନତାର ପାଠ ପଢାଇବା କଥା, ସେଇଠି କୋଭିଡ ଗାଇଡଲାଇନ ଏଭଳି ଭାବରେ ଉଲ୍ଲଂଘନ କରିବେ ଏବଂ ସରକାରୀ ଆଇବିକୁ ନିଜ ଇଚ୍ଛା ହିସାବରେ ବ୍ୟବହାର କରିବେ, ଆକୁ କ୍ଷମତାର ଅପବ୍ୟବହାର କୁହାଯିବା ଉଚିତ ନା ନାହିଁ? ସିଓର, ମୁଁ ତ ସେୟା କହୁଛି ନା, ମିସ୍ୟୁଟିଲାଇଜେସନ ଅଫ ପାୱାର ଏଣ୍ଡ ପୋଜିସନ, ନିଜର କ୍ଷମତାର ଅପବ୍ୟବହାର ସେ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନିହାର ରାୟ, ବିଜେପି ନେତା ଆମ ସହିତ ଆଲୋଚନା କରୁଥିଲେ। ଅମିୟଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଅମିୟ, ଯେଭଳି ଭାବରେ ଆଲୋଚନା କରୁଥିଲୁ ବିଜେପି ନେତାଙ୍କର କହିବା କଥା ପିଡବ୍ଲ୍ୟୁଡି ଅଧିକାରୀ ଜଣକ ଜାଣିନାହାନ୍ତି ବୋଲି ନାହିଁ, କାରଣ ପୂର୍ବରୁ ଏକଥା ସମସ୍ତେ ଜାଣିଥିଲେ, ଖୋଦ୍ ଭିଡିଓ ମାଧ୍ୟମରେ ମଧ୍ୟ ସୁବ୍ରତ ରାୟ ଏକଥା କହିଛନ୍ତି ଯେ ସେ ପଜିଟିଭ ଅଛନ୍ତି, ଏହା ପରେ ମଧ୍ୟ ସେ କହିବା ଯେ ଆମକୁ ସୂଚନା ନଥିଲା, କେଉଁଠି ନା କେଉଁଠି ସବୁ ଜାଣିକି ଆଖି ବନ୍ଦ କରିଥିଲେ, କାରଣ ସୁବ୍ରତ ରାୟ ହେଉଛନ୍ତି ଜଣେ ବିଧାୟକ। ଯେ କହୁଥିଲେ ଯେ ପ୍ରତିକ୍ରିୟା ଦେଉଥିଲେ ନିହାର ରାୟ, ସେ ନିଶ୍ଚିତ ଭାବେ ଏକ ପ୍ରକାର ସତ କହୁଛନ୍ତି, କାରଣ ଏହା ପୂର୍ବରୁ ମୁଁ ମଧ୍ୟ ରିପିଟ୍ କରିଥିଲି ସେ କଥାକୁ, ଗଣମାଧ୍ୟମରେ ଏ କଥା ପ୍ରକାଶ ପାଇଥିଲା କି ନିଜେ ବିଧାୟକ କୋଭିଡ ପଜିଟିଭ, ଏହା ସତ୍ୟ ମଧ୍ୟ କିଭଳି ଭାବେ ପିଡବ୍ଲ୍ୟୁଡି ଅଧିକାରୀ ଜାଣିପାରିଲେନି ସେ କୋଭିଡ ପଜିଟିଭ ଅଛନ୍ତି ଆଉ ତାଙ୍କୁ ରୁମ୍ ଦେଲେ। ନିହାତି ଭାବେ ଏଇଠି କେଉଁଠି ନା କେଉଁଠି ବଡ଼ ପ୍ରଶ୍ନ ଛିଡ଼ା କରୁଛି ଯେ ପିଡବ୍ଲ୍ୟୁଡି ଅଧିକାରୀ ନିଜେ ଚାପର ବଶବର୍ତ୍ତୀ ହୋଇ ତାଙ୍କୁ ରୁମ୍ ଦେଇନାହାନ୍ତି, ତାଙ୍କ କ୍ଷମତାର ଅପବ୍ୟବହାର କରି ନିଜେ ସୁବ୍ରତ ରାୟ ଯେ ବିଧାୟକ ଅଛନ୍ତି ଏ ରୁମ୍ ନେଇନାହାନ୍ତି। ଆଉ ଗୋଟେ ଦୃଶ୍ୟ ମୁଁ ଦେଖାଇବା ପାଇଁ ଚାହିଁବି ସ୍ମୃତି ଲଗ୍ନ, ଇଏ ହେଉଛି ପିଡବ୍ଲ୍ୟୁଡି ଆଇବି, ଆମେ ଯାହା ସାମ୍ନାରେ ଏବେ ଛିଡ଼ା ହୋଇଛୁ, ଆଉ ତାକୁ ଲାଗି ଠିକ ଏଇଠି ଅଛି ପଦ୍ମନାଭ ଇଞ୍ଜିନିୟରିଂ କଲେଜ, ଯଦିଓ ଏବେ କଲେଜର ପାଠ ପଢାପଢି କମ୍ ହେଉଛି ଏବଂ ବନ୍ଦ ରହିଛି କ୍ଲାସେସ୍, କିନ୍ତୁ ଏହାର ଷ୍ଟାଫ୍ ମାନେ ଏଠାକୁ ଆସୁଛନ୍ତି, ଏ ଷ୍ଟାଫ୍ ମାନେ ମଧ୍ୟ ଏ କଲେଜକୁ ଆସୁଛନ୍ତି, ଅନେକ ଷ୍ଟାଫ୍ କିମ୍ବା ଟ୍ୟୁସନ୍ ଯେଉଁ କୋଚିଂ କ୍ଲାସ୍ ଏହା ମଧ୍ୟ ଚାଲିଛି, ଯାହା ଆମେ ଟିକେ କିଛି ସମୟ ପୂର୍ବରୁ ସୂଚନା ନେଇଥିଲୁ। ନିଶ୍ଚିତ ଭାବେ ଜଣେ ବିଧାୟକ ପିଡବ୍ଲ୍ୟୁଡି ଆଇବିକୁ ଲାଗି ରହିଛି କଲେଜ, ଜଣେ ବିଧାୟକ ରହୁଛନ୍ତି ଏଠି କୋଭିଡ ପଜିଟିଭ ବିଧାୟକ ରହୁଛନ୍ତି, ଆଉ କଲେଜ ମଧ୍ୟ ତା ପାଖରେ ରହିଛି, ଆଉ ପିଡବ୍ଲ୍ୟୁଡି ଆଇବିର ମଧ୍ୟ ସେ ଏକା ରହୁନାହାନ୍ତି, ନିଜେ ଖୁଦ୍ ପିଡବ୍ଲ୍ୟୁଡି ଅଧିକାରୀ ଯିଏ ରହିଛନ୍ତି ସେ ମଧ୍ୟ ରହୁଛନ୍ତି ପିଡବ୍ଲ୍ୟୁଡି ଆଇବିରେ, ଆଉ ପିଡବ୍ଲ୍ୟୁଡି ଆଇବିର ଯେ କେୟାର ଟେକରଙ୍କ ଫ୍ୟାମିଲିଙ୍କ ସହିତ ଅନ୍ୟାନ୍ୟ ଲୋକମାନେ ମଧ୍ୟ ଯିବା ଆସିବା କରୁଛନ୍ତି ପିଡବ୍ଲ୍ୟୁଡି ଆଇଡିକୁ ଆଇବିକୁ। ତ ନିହାତି ଭାବେ ଏଠି ପ୍ରଶ୍ନ ଉଠୁଛି କିଭଳି ଭାବେ ସେ ଜାଣିଶୁଣି ଜଣେ ପଜିଟିଭ ଚିହ୍ନଟ ପରେ ପିଡବ୍ଲ୍ୟୁଡି ଆଇବିର ଅପବ୍ୟବହାର କଲେ, ଆଉ ଏ ଅପବ୍ୟବହାର କରିବାର ଯେଉଁମାନେ ବି ସାମିଲ ଅଛନ୍ତି ପିଡବ୍ଲ୍ୟୁଡି ଅଧିକାରୀଙ୍କ ନେଇ ବିଧାୟକ ପର୍ଯ୍ୟନ୍ତ ଏଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତ କାରଣ ଯେତେବେଳେ ନିୟମ ଭାଙ୍ଗୁଛନ୍ତି।
ନେତାଙ୍କ ପାଇଁ ନିୟମ ନାହିଁ ଅମ୍ୟ ହୁଏତ ସେଇଥିପାଇଁ ରାଜ୍ୟର ଲୋକ କହୁଛନ୍ତି ଆଉ ନେତାଙ୍କ ପାଇଁ ନିୟମ ନାହିଁ ନିୟମ ଖାଲି ସାଧାରଣ ଲୋକଙ୍କ ପାଇଁ ନିଶ୍ଚିତ ଭାବେ ସ୍ମୃତି ଲଗ୍ନ ଏ ପ୍ରଶ୍ନ ସାଧାରଣ ଜନତା ପଚାରିବା ତାଙ୍କର ହକ୍ ଆଉ ତାଙ୍କର ଏକ ପ୍ରକାର ମେଣ୍ଟାଲିଟି ହେଇଗଲାଣି ଯେଉଁଥିପାଇଁ ଲୋକମାନେ ନିୟମକୁ ମାନିବା ପାଇଁ ଏକ ପ୍ରକାର ଖାମଖିଆଲି କରୁଛନ୍ତି କିମ୍ବା ବେଫିକର ହେଇଯାଉଛନ୍ତି କାରଣ ଯେତେବେଳେ ଜଣେ ଅଧିକାରୀ ନିୟମ ଖିଲାପ କରୁଛି ତା ଉପରେ କୌଣସି ଦଣ୍ଡବିଧାନ ନାହିଁ ଯେତେବେଳେ ବିଧାୟକ ପାୱାରକୁ ମିସ୍ୟୁଟିଲାଇଜ୍ କରୁଛନ୍ତି କିମ୍ବା ନିଜେ ବିଧାୟକ ଯିଏ ନିୟମକୁ ଖିଲାପ କରୁଛନ୍ତି ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ ଅଥଚ ସାଧାରଣ ଲୋକ ଯଦି ନିୟମକୁ ଖିଲାପ କରୁଛନ୍ତି କିମ୍ବା ନିୟମ ବହିର୍ଭୂତ କାମ କରୁଛନ୍ତି ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି ଆପଣ ମାସ୍କ ଚେକିଂ କଥା କହି ନେଇ ଦେଖିବାଠୁ ନେଇ ସାମାଜିକ ଦୂରତ୍ୱ କିମ୍ବା ଲକଡାଉନ ସଟ୍ଡାଉନ୍ ଯାହା ବି କଟକଣା ସାଧାରଣ ଲୋକ ହିଁ ମାନୁଛନ୍ତି ଅନ୍ୟାନ୍ୟ ଅଧିକାରୀ କିମ୍ବା ଶାସକ ଦଳର ବିଧାୟକ ଏ ନିୟମ ଯଦି ଖିଲାପ କରୁଛନ୍ତି ତାଙ୍କ ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି କିମ୍ବା କୌଣସି ପଦକ୍ଷେପ ମଧ୍ୟ ନିଆଯାଉନି ଯାହାଫଳରେ ଲୋକମାନଙ୍କ ମନରେ ଏକ ପ୍ରକାର ଏକୁ ନେଇ ଦ୍ୱନ୍ଦ୍ୱ ଦେଖାଯିବା ସହିତ ଭୟ ମଧ୍ୟ ରହୁନି ସ୍ମୃତି ଲଗ୍ନ ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ ଅମୀୟ ଆମ ରିପୋର୍ଟର ରହିଥିଲେ ଲଗାତାର ଭାବରେ ଆମେ ଆଲୋଚନା କରୁଥିଲୁ ଯଦି ସାଧାରଣ ଲୋକଙ୍କ ପାଇଁ ନିୟମ କଡ଼ାକଡ଼ି ଯଦି ସାଧାରଣ ଲୋକମାନେ ତଣ୍ଡ ଗଣୁଛନ୍ତି ସାଧାରଣ ଲୋକମାନଙ୍କ ପାଇଁ ପ୍ରତ୍ୟେକ କ୍ଷେତ୍ରରେ କଟକଣା ରହିଛି ତେବେ ନେତା କାହିଁକି ନିୟମ ମାନିବେ ନାହିଁ ଇଏ ପ୍ରଶ୍ନ ରାଜ୍ୟବାସୀଙ୍କର ଏବଂ ଏ ଉତ୍ତର ଦେବାକୁ ପଡ଼ିବ ଗାଇଡ୍ଲାଇନ୍ ଉଲ୍ଲଂଘନ କଲେ ଯଦି ସାଧାରଣ ଲୋକମାନେ ଦଣ୍ଡ ଭୋଗୁଛନ୍ତି ନେତାଙ୍କୁ ମଧ୍ୟ ଦଣ୍ଡ ଦିଆଯାଉ ଯେଉଁମାନେ ଗାଇଡ୍ଲାଇନ୍କୁ ଉଲ୍ଲଂଘନ କରୁଛନ୍ତି ଯେଉଁମାନେ ନିଜର ପାୱାର ଓ ପୋଜିସନର ଅପବ୍ୟବହାର କରୁଛନ୍ତି ଯେଉଁମାନେ କ୍ଷମତା ପାଇବା ପରେ ସବୁକିଛି ଭୁଲି ଯାଉଛନ୍ତି ଏବଂ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସଂକ୍ରମିତ ଚିହ୍ନଟ ହେବା ପରେ ସରକାରୀ ଆଇବିରେ କେଉଁ ଅଧିକାରରେ ରହିଛନ୍ତି ପିଡବ୍ଲ୍ୟୁଡି ଅଧିକାରୀ ଅପରପକ୍ଷରେ କହୁଛନ୍ତି ଘଟଣା ବାବଦରେ ସୂଚନା ନଥିଲା ଯେତେବେଳେ ପୁରା ଗଣମାଧ୍ୟମ ଏ ବାବଦରେ ଅବଗତ ରହିଥିଲା ସେତେବେଳେ କିଭଳି ଭାବରେ ସେ ପ୍ରତିକ୍ରିୟା ସାମ୍ନାକୁ ଆଣୁଛନ୍ତି ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ପ୍ରଶ୍ନ ପଚାରିବୁ ସମୟ ହେଉଛି ମତ କୋଇଟ୍ ରଖିବା ବିଦାୟ ଦିଅନ୍ତୁ ନମସ୍କାର